ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜି ଏକ ସୁନ୍ଦର କାହାଣୀଟେ ଶୁଣିବା। ଘଟଣାଟି ହେଉଛି ଜଣେ ବୃଦ୍ଧ ଚିତ୍ରକାରଙ୍କର। ସେ ଜଣେ ଅତି ନିଷ୍ଠାପର କଳାକାର ଥିଲେ, କିନ୍ତୁ ଦାରିଦ୍ର୍ୟ ତାଙ୍କ ପିଛା ଛାଡ଼ୁ ନଥିଲା। ଦିନେ ସେ ଖୁବ୍ କଷ୍ଟ କରି ଗୋଟେ ଅତି ସୁନ୍ଦର ଚିତ୍ର ପ୍ରସ୍ତୁତ କଲେ। ସେହି ଚିତ୍ରଟିରେ ସେ ନିଜର ଜୀବନର ସବୁ ଅନୁଭବକୁ ଢାଳି ଦେଇଥିଲେ। ନିଜ ପରିବାରର ପେଟ ପୋଷିବା ପାଇଁ ସେ ସେହି ଚିତ୍ରଟିକୁ ଧରି ସହରର ଜଣେ ନାମୀ ଦାମୀ ଧନୀ ବ୍ୟକ୍ତିଙ୍କ ପାଖକୁ ଗଲେ। ସେ ଧନୀ ବ୍ୟକ୍ତି ଜଣକ କଳାର ପରଖି ନଥିଲେ, କିନ୍ତୁ ତାଙ୍କ ପାଖରେ ବହୁତ ଅହଙ୍କାର ଥିଲା। ଚିତ୍ରକାର ଜଣକ ଖୁବ୍ ନମ୍ର ଭାବରେ ସହ କହିଲେ, ଆଜ୍ଞା, ଏହି ଚିତ୍ରଟି ପାଇଁ ମୁଁ 5000 ଟଙ୍କା ରଖିଛି। ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ଏହାକୁ ରଖନ୍ତୁ। ଧନୀ ବ୍ୟକ୍ତି ଜଣକ ଅଟ୍ଟହାସ୍ୟ କରି କହିଲେ, ଏଇ ସାମାନ୍ୟ ଚିତ୍ର ପାଇଁ 5000 ଟଙ୍କା? ଲୋକେ ତ ସାରା ମାସ ପରିଶ୍ରମ କଲେ ବି ଏତିକି ପାଇପାରନ୍ତି ନାହିଁ। ମୁଁ ତୁମକୁ ଏଥିପାଇଁ ମାତ୍ର 500 ଟଙ୍କା ଦେବି। ଯଦି ଦେବାକୁ ଚାହୁଁଛ ଦିଅ, ନହେଲେ ଏଠୁ ଯାଅ। ବୃଦ୍ଧ ଚିତ୍ରକାରଙ୍କ ଆଖିରେ ଲୁହ ଜମି ଆସିଲା। ତାଙ୍କୁ ଟଙ୍କାର ବହୁତ ଦରକାର ଥିଲା। ହୁଏତ ସେଦିନ ତାଙ୍କ ଘରେ ଚୁଲି ଜଳି ନଥିଲା। ସେ କିଛି ସମୟ ଚୁପ୍ ରହିଲେ। ପୁଣି ଧୀରେ ଧୀରେ ଚିତ୍ରଟିକୁ ନିଜ ହାତକୁ ନେଲେ। ଧନୀ ବ୍ୟକ୍ତି ଜଣକ ଭାବିଲେ, ବୋଧହୁଏ ଚିତ୍ରକାର ଜଣକ ରାଜି ହୋଇଗଲେ। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ବୃଦ୍ଧ ଜଣକ ସେ ମୂଲ୍ୟବାନ ଚିତ୍ରଟିକୁ ସମସ୍ତଙ୍କ ସାମ୍ନାରେ ଚିରି ଖଣ୍ଡ ଖଣ୍ଡ କରିଦେଲେ। ଧନୀ ବ୍ୟକ୍ତି ଜଣକ ରାଗିଯାଇ ପଚାରିଲେ, ତମେ କ'ଣ ପାଗଳ ହୋଇଯାଇଛ କି? 500 ଟଙ୍କା ତ ମିଳିଥାନ୍ତା, ଏବେ ତ ତୁମକୁ ଆଉ କିଛି ବି ମିଳିପାରିବ ନାହିଁ ନା? ସେତେବେଳେ ସେଇ ବୃଦ୍ଧ ଚିତ୍ରକାର ଜଣକ ଯେଉଁ କଥା କହିଲେ, ତାହା ଆପଣଙ୍କୁ ସବୁଦିନ ପାଇଁ ମନେ ରଖିବା ଉଚିତ। ସେ କହିଲେ, ଆଜ୍ଞା, ମୋର ଗୋଟେ ଓଳିର ଭୋକ ମୋ ସ୍ୱାଭିମାନ ଠାରୁ ବଡ଼ ନୁହେଁ। ଯଦି ଆଜି ମୁଁ ଆପଣଙ୍କର ଏଇ ଅପମାନକୁ ସ୍ୱୀକାର କରି 500 ଟଙ୍କା ନେଇଥାନ୍ତି, ତେବେ ଜଣେ କଳାକାର ହିସାବରେ ମୁଁ ପ୍ରତିଦିନ ନିଜ ନଜରରେ ମରିଥାନ୍ତି। ମୋ ଚିତ୍ରଟି ନଷ୍ଟ ହୋଇଗଲା ପଛେ, କିନ୍ତୁ ମୁଁ ମୋର ଆତ୍ମସମ୍ମାନ ବଞ୍ଚିଗଲା। ବନ୍ଧୁଗଣ, ସେ ବୃଦ୍ଧ ଚିତ୍ରକାର ଆମ ସମସ୍ତଙ୍କୁ ଗୋଟେ ବଡ଼ ଶିକ୍ଷା ଦେଇଗଲେ। ଜୀବନରେ ଏମିତି ଅନେକ ସମୟ ଆସେ, ଯେଉଁଠି ଆମେ କିଛି ପାଇବା ଆଶାରେ ନିଜର ଆତ୍ମସମ୍ମାନକୁ କମ୍ପ୍ରମାଇଜ୍ କରିଦେଉ। ଆମେ ଭାବୁ, ଯଦି ଆମେ ନଇଁଯିବୁ, ତେବେ ହୁଏତ ସମ୍ପର୍କ ବଞ୍ଚିଯିବ ବା ଆମକୁ କିଛି ଲାଭ ମିଳିଯିବ। କିନ୍ତୁ ସତ କଥା ହେଉଛି, ଯେଉଁ ସମ୍ପର୍କ ବା ଲାଭ ପାଇଁ ଆପଣଙ୍କୁ ନିଜର ସ୍ୱାଭିମାନକୁ ବଳି ଦେବାକୁ ପଡ଼ୁଛି, ତାହା କେବେ ବି ଆପଣଙ୍କର ହୋଇ ରହିବ ନାହିଁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଜଣେ ବ୍ୟକ୍ତି ପାଇଁ ଆତ୍ମସମ୍ମାନ କାହିଁକି ସବୁଠାରୁ ବଡ଼ ସମ୍ପଦ। ସଂସାରରେ ସବୁକିଛି ହରାଇଲେ ପୁଣି ଥରେ ମିଳିପାରେ, କିନ୍ତୁ ଥରେ ଆତ୍ମସମ୍ମାନ ହରାଇଲେ ତାହା ଆଉ କେବେ ଫେରିଆସେ ନାହିଁ। ମନେ ରଖନ୍ତୁ, ଯେଉଁ ସ୍ଥାନରେ ଆପଣଙ୍କର ଉପସ୍ଥିତିର ମୂଲ୍ୟ ନାହିଁ, ସେଠାରେ ଅପେକ୍ଷା କରିବା କେବଳ ମୂର୍ଖାମି ନୁହେଁ, ବରଂ ନିଜର ଅସ୍ତିତ୍ୱକୁ ଅପମାନିତ କରିବା। ଆଜିକାଲି ଆମେ ସମ୍ପର୍କ ବଞ୍ଚାଇବା ନାଁରେ ନିଜର ସ୍ୱାଭିମାନକୁ ବଳି ଦେଉଛନ୍ତି। କାହାର ଅତି ପ୍ରିୟ ହେବା ପାଇଁ ନିଜକୁ ଏତେ ବି ଛୋଟ କରନ୍ତୁ ନାହିଁ, ଯେପରି ଯେ ଆପଣଙ୍କୁ ପାଦ ତଳର ଧୂଳି ବୋଲି ଭାବିବ। ଶୁଦ୍ଧ ଓଡ଼ିଆରେ ଗୋଟେ କଥା ଅଛି, ନିଜ ମାନ ନିଜ ପାଖରେ। ଯଦି ଆପଣ ନିଜକୁ ସମ୍ମାନ ଦେବେ ନାହିଁ, ତେବେ ଏ ଦୁନିଆ ଆପଣଙ୍କୁ ସମ୍ମାନ ଦେବ କାହିଁକି? ମନେ ରଖନ୍ତୁ, ଭିକ ମାଗିଲେ କେବଳ ସାହାଯ୍ୟ ମିଳିଥାଏ, ସମ୍ମାନ ନୁହେଁ। ସଫଳତା କେବଳ ଧନ ସମ୍ପତ୍ତିରେ ନଥାଏ, ସଫଳତା ତ ବ୍ୟକ୍ତିତ୍ୱରେ ଥାଏ। ଯେଉଁ ବ୍ୟକ୍ତି ନିଜ ନୀତି ଏବଂ ଆଦର୍ଶ ସହ କମ୍ପ୍ରମାଇଜ୍ କରେ ନାହିଁ, ସେହି ପ୍ରକୃତ ଶକ୍ତିଶାଳୀ। କାହାର ଅନୁଗ୍ରହରେ ବଞ୍ଚିବା ଅପେକ୍ଷା ନିଜ ପରିଶ୍ରମରେ ସଂଘର୍ଷ କରି ମୁଣ୍ଡ ଟେକି ବଞ୍ଚିବା ଶ୍ରେଷ୍ଠକର ଅଟେ। ତେଣୁ ଆଜିଠାରୁ ନିଜ ସ୍ୱାଭିମାନକୁ ନିଜର ସବୁଠାରୁ ବଡ଼ ଶକ୍ତି ବନାନ୍ତୁ। ଯେଉଁମାନେ ଆପଣଙ୍କୁ ହେୟଜ୍ଞାନ କରୁଛନ୍ତି, ସେମାନଙ୍କୁ କଥାରେ ନୁହେଁ, ବରଂ ନିଜ କର୍ମ ଏବଂ ସଫଳତା ଦ୍ୱାରା ଉତ୍ତର ଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର। ଯଦି କାହାଣୀଟି ଆପଣଙ୍କ ମନକୁ ଛୁଇଁଛି, ତେବେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲରେ ମୁଁ ଏହିପରି ଭାବରେ ସୁନ୍ଦର ସୁନ୍ଦର କାହାଣୀ ଆପଣଙ୍କ ପାଇଁ ପ୍ରତି ସପ୍ତାହରେ ଗୋଟେ ଥର ନେଇ ଆସିବି। ସେଥିପର୍ଯ୍ୟନ୍ତ ମୁଁ ରହୁଛି। ଆପଣଙ୍କ ଜୀବନ ସୁଖମୟ ହେଉ। ଜୟ ଜଗନ୍ନାଥ।